ସେଫ୍ ୱାଟର ଏବଂ ସେଫ୍ ଆର୍ଥର ସଚେତନ ବାର୍ତ୍ତା ନେଇ ଓଡ଼ିଶାର ସୋନପୁର ସହର ମହାନଦୀ ଠାରୁ 8 ଜଣ ବନ୍ଧୁ ଭାରତର ପୂର୍ବରୁ ପଶ୍ଚିମ ପାକିସ୍ତାନ ବର୍ଡର ପର୍ଯ୍ୟନ୍ତ ଯାତ୍ରା କରି ଫେରିଛନ୍ତି। ସେମାନେ December 10 ତାରିଖରୁ ବାହାରି ରାଜସ୍ଥାନ ଜୈସାଲମେର ଲଙ୍ଗେୱାଲା ପର୍ଯ୍ୟନ୍ତ ଲମ୍ବା ଯାତ୍ରାରେ ବାହାରି 13 ଦିନରେ 4,500 କିଲୋମିଟର ଅତିକ୍ରମ କରି ଫେରିଛନ୍ତି। ଏହି ବାଇକ୍ ଯାତ୍ରା ସମୟରେ ବିଭିନ୍ନ ସହରମାନଙ୍କରେ ଲୋକଙ୍କୁ ସେଫ୍ ୱାଟର ଏବଂ ସେଫ୍ ଆର୍ଥର ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଯାତ୍ରାରେ ଗୌତମ ପାତ୍ର, ଗୌରବ ପାଢ଼ୀ, ମିଥୁନ ସାହୁ, ତାପସ ମହାନ୍ତି, ପିଣ୍ଟୁ ପଣ୍ଡା, ଦେବଦତ୍ତ ବାରିକ, ରବି ସାହୁ ଏବଂ ସୁନୀଲ ପାତ୍ର ସାମିଲ ରହିଥିଲେ। ତାଙ୍କ ଫେରିବା ପରେ ଆଜି ବଲାଙ୍ଗୀର ରାଇଡର କ୍ଲବ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତରଭା ନମସ୍ତେ ଗେଟ୍ ନିକଟରେ ସେମାନଙ୍କୁ ସ୍ୱାଗତ ଜଣାଇଛି ବଲାଙ୍ଗୀର ରାଇଡର କ୍ଲବ। ଏହି ବନ୍ଧୁତ୍ୱପୂର୍ଣ୍ଣ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଉଭୟ ଜିଲ୍ଲା ବାଇକ୍ ରାଇଡର ମିଶି ଜାନୁଆରୀ ମାସ ଶେଷରେ ଏକ ଲମ୍ବା ଯାତ୍ରାରେ ବାହାରିବା ପାଇଁ ଚର୍ଚ୍ଚା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଯେନ୍ତାକି ଆମେ ସୋନପୁର 8 ଜଣ ମେମ୍ବର ଯେନ୍ତା ଆମର ମୋଟରସାଇକେଲ ସୁବର୍ଣ୍ଣପୁର ବାହାରିକି ଆଇଲୁ ଗୋଟେ ମୋଟୋ ନେଇକି ତାମାନେ ସେଫ୍ ୱାଟର ସେଫ୍ ଆର୍ଥ ନେଇକିରି ସେ ମୋଟୋକେ ଆମେ ସକ୍ସେସ କରିକିରି ତାମାନେ 13 ଦିନିଆ ରାଇଡ୍ ଯେ କମ୍ପ୍ଲିଟ କରିକି 4,500 କିଲୋମିଟର ଆମେ ଜୈସଲମେର ତ ଲାଷ୍ଟ ଆମେ ତନ୍ନଡ଼ ମାତା ଇଣ୍ଡିଆ ପାକିସ୍ତାନ ବର୍ଡର ଯାଇକିରି ଗୋଟେ ଇଷ୍ଟ ଟୁ ୱେଷ୍ଟ ରାଇଡ୍ ମାରିକି ଆଇଲୁ। ଇନୁ ଯେନ୍ତା ମା ସୁରେଶ୍ୱରୀଙ୍କ କୃପାରୁ ଆମେ ଇନୁ ଗଲୁ ଆଉ ତନ୍ନଡ଼ ମାତା ନୁ ଆଶୀର୍ବାଦ ନେଇକିରି ଆସିଲୁ ତାର ଆମର ବୋଲେ ସେଟାକେ ଆମେ ତାମାନେ ସକ୍ସେସଫୁଲ କଲୁ। ସେଥିରେ ଆମର ବଲାଙ୍ଗୀରର ଯେଉଁ ରାଇଡର କ୍ଲବ ଅଛନ୍ ସେମାନେ ଆମକୁ ବହୁତ ସପୋର୍ଟ କରି କଲା ଲେଖାନ ବହୁତ ଏନକରେଜ ବି କରିଛନ୍ତି ରାସ୍ତାରେ ଆଉ ଆମକୁ ୱେଲକମ୍ କରିବା ଲାଗି ଯେ ନିଶାରେ ତାମାନେ ଆସିଛନ୍ ଗୋଟେ ଗେଟ୍ ଟୁଗେଦରଟେ କରିଛୁ ତାମାନେ ଆମେ ଦୁଇ କ୍ଲବ ମିଶିକି ତାମାନେ ଗୋଟେ ଫ୍ୟୁଚରରେ ଗୋଟେ ବଡ଼ ରାଇଡ୍ ମାରମୁ କି ମିଶିକି ଗୋଟେ ତାମାନେ ଆଗକେ କିଛି ଫ୍ୟୁଚର କରିପାରମୁ ସେଟା ଆମେ ଗୋଟେ ଆଶା କରୁ। ଆଉ ତାମାନେ ଆମର ଏଥର ମୋଟୋ ହେଲା ଯେ ତାମାନେ ଆମେ ରାଇଡ୍ ସାଙ୍ଗେ ରାଇଡ୍ର ରୋଡ଼ର ଯେନ୍ତା ଆମର ସେଫ୍ଟି ଫିଚର୍ସ ହେଉଛି ସେଟା ମାନେ ସବୁ ମୋତେ ବତାବା ଲାଗି ଚାହିଁମୁ ଆଉ ଆଗକେ ନୂଆ ନୂଆ ଜିନିଷ କହିବା ଲାଗି ଚାହିଁମୁ। ଯେ ଆମେ ସମଲେ ଜୟ କୌଶଲ, ଆମେ ବଲାଙ୍ଗୀର ରାଇଡର୍ସ କ୍ଲବ୍ର ମେମ୍ବର ମାନେ ସମସ୍ତେ ସୋନପୁରରୁ ଆଉ ବଲାଙ୍ଗୀରର ଦାମାନେ ମିଶିକରି ରାଇଡ୍ ଗୋଟେ ଦେଇଥିଲେ। 14-15 ଦିନର ତାଙ୍କର ରାଇଡ୍ ଥିଲା, ଜୈସଲମେର ଦେଇଥିଲେ ସମସ୍ତେ। ତ ସେମାନଙ୍କର ମୋଟୋ ଥିଲା ଯେ କି ସେଫ୍ ୱାଟର ସେଫ୍ ରାଇଡ଼୍କେ ନେଇକରି, ତ ସେମାନେ ଆକ୍ଚୁଆଲି ସେଫ୍ଟିକେ ନେଇକରି ଏକା ଏଇ ରାଇଡ଼୍ଟେ କରିଥିଲେ। ହେଲମେଟ୍ ପିନ୍ଧିକରି ଚାଲ ଏଇ ଜିନିଷ ଆଉ ଆମର ସେଫ୍ ୱାଟର୍କେ ନେଇକରି କରିଥିଲେ। ତ ତାଙ୍କୁ ଏନକରେଜ୍ କରବାର୍ ଲାଗି ବୋଲିକରି ଆମେମାନେ ଗୋଟେ ମିଶିକରି ଗୋଟେ କରିଛୁ ଭେଟଘାଟ୍ଟେ ଏଇଟା ସମସ୍ତେ।